अन्नदाता अन्नदाता तुम अन्नदाता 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 तुम अन्नदाता मुंड छाड़ा तुंडरे मारी फड़ाए मणि मुकुता तुम साथी से दिन राति खटी दिए खुशी रो बारता अन्नदाता अन्नदाता तुम अन्नदाता प्रणाली रे चाष करिले सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान आलोक आगे निए अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करी जाग्रत सहाय हुए अन्नदाता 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 तुम अन्नदाता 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 तुम अन्नदाता नमस्कार नुआ सकाळरे सबु चासी भाई भोणी मानुकु अन्नदातार आउ एक नुआ अध्याय कु स्वागत करुछि मु गायत्री एबे आसंतु जिबा कार्यक्रम कु आउ जानिबा मुख्यांश गुडीक तरबुज फसल रोग पोक परिचालना ধরা ঘুষুরি পালন করে সফলতা পাই চাষী অমিত পল্লী উদু উদিয়া খরার প্রচন্ড রৌদ্রতাপ তথা টাণ খরারে তরভুজ খাইবাকু কাহাকু অবা ভল ন লাগে অর্থাৎ উভয় ক্ষুধা ও তুর্ষা মেটাইবা সহিত এহাকু সুমিষ্ট খাদ্য পানীয় তথা উপযোগী পোষক তত্ত্ব যোগু ধনীঠারু গরিব ও পিলাঠারু বুড়া সমস্তঙ্কঠারে অত্যন্ত প্রিয় হয়ে পারিছি এথিযাই সমগ্র ওড়িশার উপকূলবর্তী জেলারে বহুল ভাবে এহা চাষ করা যাইথায়। এই ফসলরে বিভিন্ন প্রকার রোগ ও পোকর সমস্যা দেখা যায়। তেণু কৃষি বৈজ্ঞানিক পরামর্শ নেই তরভুজ চাষ করিলে তরভুজ ফসলর অধিক অমল পাইবা সহ অধিক লাভবান হয়ে পারিবা। তেবে আজি আসন্তু জানিবা তরভুজ ফসলরে সমন্ত পদ্ধতিরে রোগ পোক পরিচালনা। ତରଭୁଜ ଚାଷ କରିଥିଲି ତରଭୁଜ ଚାଷରେ ଏମିତି ଏମିତି ଫଲ ବହୁତ ହେଉଥିଲା ସେ ଫଲ ଗୁଡ଼ାକ ଏମିତି କଲା ମାଝି ଧଳା ମାଝି ସେଗୁଡ଼ାକ ବିନ୍ଧୁଛନ୍ତି ସେଥିରୁ ଅମ୍ଳ କମିଯାଉଛି ମୁଁ 8-10 ବର୍ଷ ହେଲା ତରଭୁଜ ଚାଷ କରିଥିଲି ଏବେ ଏକଡ଼େ ଦେଢ଼ ଏକର ତରଭୁଜ ଚାଷ ଲଗାଇଛି ଆଉ ତରଭୁଜ ତ ଆସିଛି ଭଲ ଫଲ ହେଲେ ସେ ରୋଗ ପୋକ ଲାଗିଛନ୍ତି ସବୁ ଫଳ ଗୁଡ଼ାକ ଝଡ଼ି ଯାଉଛି ସେଥିରୁ ଫଲ କମିଯାଉଛି ସେ ରୋଗ ପୋକର ସମସ୍ୟା କିଛି ଜାଣି ହେଉନି ସେଥିପାଇଁ ଆଜ୍ଞାକେ ପଚାରୁଛି ଯେ ରୋଗ ପୋକ ସେଥିପାଇଁ ଔଷଧ କେମିତି ଅଛି ସେଟା ଆମକୁ କହିବେ ଆଉ ଆମ ଓଡ଼ିଶାରେ ଚାଷୀ ମାନେ ସାଧାରଣତଃ ଇଏ ଖରାଦିନରେ ତରଭୁଜ ଚାଷ କରିଥାନ୍ତି ତରଭୁଜ ଚାଷ ଗୋଟେ ଖରାଦିନିଆ ଫଳ ଚାଷ କିନ୍ତୁ ଚାଷୀ ମାନେ ଯେଉଁମାନେ କରୁଛନ୍ତି ଓଡ଼ିଶାରେ ତା'ର କିଛିଟା ତା'ର ଅମଳ କମିଯାଉଛି ବେଳେବେଳେ ରୋଗ ପୋକ ସମସ୍ୟା ଏଇକି ଗୋଟେ ଉଭା ହେଉଛି ସେଥିପାଇଁ ଆମକୁ ଆମର ଚାଷୀ ଭାଇମାନେ ତାର ଉପରେ କିଛିଟା ଧ୍ୟାନ ଦେବା ଦରକାର ତେଣୁ ତରଭୁଜ ଯେଉଁ ଆମେ ଚାଷ କରିବା ସେଥିପାଇଁ ଆପଣଙ୍କର ମାଟି ଆପଣଙ୍କର ବାଲିଆ ଦୋରସା ଆଉ ୱେଲ୍ ଡ୍ରେନ୍ଡ ପାଣି ଯେମିତି ଆପଣଙ୍କର ବାହାରି ଯାଉଥିବ ପାଣି ଇରିଗେସନ୍ ଦେଲା ମାନେ ବା ଜଳସେଚନ କଲା ପାଣି ଯେମିତି ବାହାରି ଯାଉଥିବ ସେଇଭଳିଆ ମାଟି ଆମର ଚୟନ କରିବା ଦରକାର ନିଗିଡ଼ା ମାଟି ବାଲିଆ ଦୋରସା ମାଟି ଏବଂ ମାଟିର ଅମ୍ଳତା ସାଧାରଣତଃ 6-7.5 ଭିତରେ ରହିଲେ ଭଲ ଅଧିକ ଯଦି ଯଦି ଏସିଡ଼ିକ ମାଟି ହେବ ତାହେଲେ ସେଥିରେ ଦେଖିବେ ଆପଣମାନେ ଚାଷୀ ଭାଇମାନେ ଦେଖିଥିବେ ବେଳେବେଳେ ତରଭୁଜଗୁଡ଼ା ଫାଟିଯାଏ ତେଣୁ ସେଥିପାଇଁ ଚାଷୀ ଭାଇମାନେ ମନେ ରଖିବା ଦରକାର ଯେତେବେଳେ ଆମେ ତରଭୁଜ ଚାଷ କରିବାକୁ ଯିବା ମନ୍ଦାରେ ସାଧାରଣ ଚାଷୀ ଭାଇମାନେ ମନ୍ଦାରେ ଆପଣମାନେ କରନ୍ତି ସେ ମନ୍ଦାରେ ଆମେ ମାଟିର ଅମ୍ଳଟାକୁ ବଢ଼େଇବା ପାଇଁ ବା pHଟାକୁ ବଢ଼େଇବା ପାଇଁ ଆମେ ସାଧାରଣତଃ ଚୂନ ଆପ୍ଲାଏ କରିଥାଉ
ତେଣୁ ଚୂର୍ଣ୍ଣ ଆପଣଙ୍କର 15 ଦିନ ପୂର୍ବରୁ ଯେତେବେଳେ ଆମେ ତରଭୁଜ ଗଛ ଚାରା ଲଗାଇବାକୁ ଯିବା ସେତିକିବେଳେ ଆମେ ମାଟିରେ 15 ଦିନ ପୂର୍ବରୁ ଆମେ 100-200 ଗ୍ରାମ ଚୂର୍ଣ୍ଣ ଦେଲେ ମାଟିର ଶୋଧନ ମାନେ କରିବା ତାହେଲେ ମାଟିର ଯେଉଁ ଅମ୍ଳତାଟା ଆସ୍ତେ ଆସ୍ତେ ବଢ଼ିଯିବ ଏବଂ ଯେଉଁ ଅମ୍ଳଟା ଏସିଡ଼ିକ୍ ଥିଲା ସେଇଟା ଆଲକାଲାଇନ୍ pH ହେବ ସେଥିପାଇଁ ଆଉ ତରଭୁଜ ଫାଟିବ ନାହିଁ। ଆଉ ଗୋଟେ କଥା ଚାଷୀ ଭାଇମାନେ ମନେ ରଖିବା ଦରକାର, ସବୁବେଳେ ଉନ୍ନତ କିସମର ମଞ୍ଜି ଆମେ ବ୍ୟବହାର କରିବା ଦରକାର। ଗୋଟେ ଭଲ କିସମ ଓଡ଼ିଶାରେ ଉପଲବ୍ଧ ହେଉଛି, ତା ନାଁ ହେଲା ସୁଗାର ବେବି। ତ ସୁଗାର ବେବି କିସମ ଆହୁରି ଅନ୍ୟାନ୍ୟ କିସମ ରହିଛି, କିନ୍ତୁ ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବଜାରରେ ମାର୍କେଟରେ ଆପଣଙ୍କର ସୁଗାର ବେବି ନାଁରେ ଗୋଟେ ତରଭୁଜ କିସମ ମିଳୁଛି। ତେଣୁ ସେ ମଞ୍ଜି ଆପଣ କିଣି ଯେଉଁ ଲାଗିବ ଗୋଟେ ଏକର ପାଇଁ ଯେତିକିଟା ମନ୍ଧା ହେବ ସେ ମନ୍ଧାରେ ଆମର 2 କିଲୋ ମଞ୍ଜି ଲାଗିଥାଏ। ମଞ୍ଜି ଆଣିଲା ପରେ ମଞ୍ଜିରେ କିଛି ଜୀବାଣୁ ସେ ମଞ୍ଜି ଭିତରେ ଥାଏ, ତେଣୁ ମଞ୍ଜିକି ବିଶୋଧନ କରି ଲଗାଇବା ଭଲ। ସେଥିପାଇଁ ଗୋଟେ ନୂଆ ଔଷଧ ବଜାରରେ ମିଳୁଛି ଆପଣଙ୍କର କାର୍ବେନାଜିମ୍ ବାଭିଷ୍ଟ ନାଁରେ, କିମ୍ବା ଆପଣଙ୍କର ଗୋଟେ ଔଷଧ ଥାୟୋ ଫିନେଟ୍ ମିଥାଇଲ୍ ବା ରୋକ ନାଁରେ ଗୋଟେ ଔଷଧ ମିଳୁଛି, ଦେଉଲି ଆକ୍ଟା ଆଜ୍ ସିଡ଼ ଡେସିଂ କେମିକାଲ। ତ ସେଥିରେ ଯଦି ଆମେ ମଞ୍ଜି ବିଶୋଧନ କରିବା, ତାପରେ ଆମେ ବିଶୋଧନ କଲାପରେ ନେଇକି ଲଗାଇବା, ତାହେଲେ ଆପଣଙ୍କର ଏଇ ଯେଉଁ ରୋଗ ସମସ୍ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆସେ ସେ ରୋଗ ସମସ୍ୟାରୁ ବହୁତ ଉପଶମ ପାଇପାରିବା। ବେଳେବେଳେ ଆମେ ମଞ୍ଜି ନ ଲଗାଇକି, ମଞ୍ଜିକୁ ଆମର ପ୍ରୋଟ୍ରେ ବି ବଜାରରେ ଉପଲବ୍ଧ, ସେ ପ୍ରୋଟ୍ରେ ଆମର କତାଗୁଣ୍ଡ ଖତ ମିଶାକୁ ଆପଣ ସେ ଯେଉଁ ଖୋପରେ ଦେଇକି ଯଦି ଆମେ ମଞ୍ଜି ପକାଇବା, 20-25 ଦିନ ଗଛ ଦିଦି ପତ୍ର ହେଲା ପରେ ତାକୁ ଆମେ ମେନ୍ ଫିଲ୍ଡରେ ଯେଉଁ ଲାଇମ୍ ଦେଇକି ବା ଚୂନ ଦେଇକି ଯଦି ଆମେ ମାଟିରେ ଲଗାଇବା, ଦେଖିବେ ଆପଣଙ୍କର ଚାରାର ମୋର୍ଟାଲିଟି ବା ଯେଉଁ ଚାରା ମଞ୍ଜି ଜାଗା ମଞ୍ଜି ବେଳେ କିଛି ଚାରା ମରିଯାଏ ଆଉ ସେ ଗଛ ମରିବ ନାହିଁ, ଏବଂ ଚାଷୀର ଡାଇରେକ୍ଟଲି ସିଧାସଳଖ ଆପଣ କିଛି ଲାଭ ପାଇପାରିବେ ପ୍ରୋଟ୍ରେ ତା ନାଁ। ତେଣୁ ଆପଣ ସବୁ ବଜାରରେ ସବୁଆଡ଼େ ଓଡ଼ିଶା ସାର ଉପଲବ୍ଧ, ତେଣୁ ସେଥିପାଇଁ ସେଇଟା ବ୍ୟବହାର କରିକି ଆପଣ ଚାରା ଉତ୍ପାଦନ କରି ତାପରେ 15-20 ଦିନ 25 ଦିନ ହେଲା ପରେ ତାକୁ ଉପାଡ଼ି ଦେଇକି ତା ମାଟି ସହ ବା ସେ ଯେଉଁ ଖତ ସହ ତାକୁ ନେଇ ଯଦି ଆମେ ମନ୍ଦାର ଲଗାଇବା, ତାହେଲେ ଆପଣଙ୍କର ଯେଉଁ ଗଛ ମରିଯାଏ ମୋର୍ଟାଲିଟି ଆମେ ଯେଉଁ କହୁ ସିଡ଼ଲିଂ ମୋର୍ଟାଲିଟି, ସେଇଟା ଆପଣ ବହୁତ ପରିମାଣରେ କମିଯିବ। ତେଣୁ ଲଗାଇଲା ବେଳେ ଚାଷୀ ଭାଇମାନେ ମନେ ରଖିବା ଦରକାର, ଖତ ବିନା କୌଣସି ଫସଲ ହୋଇପାରିବ ନାହିଁ। ତେଣୁ କିଛି କିଛି ଖତ ଗୋଟିଏ ଗୋଟିଏ ମନ୍ଦାରେ ଗୋଟିଏ ଝୁଡ଼ି ଖତ ଆମେ ମାଟିରେ ଦେବା, ଚାରା ଲଗାଇବା, ଚାରା ଲଗାଇଲା ବେଳେ କୌଣସି ରାସାୟନିକ ସାର ଆମେ ଦେବା ନାହିଁ। ତେଣୁ ହେଲେ ଆପଣଙ୍କର ଦେଖିବେ ଗଛ ସୁସ୍ଥ ହୋଇକି ବଢ଼ିବ, ଏବଂ ଯେ ଗଛ ବଢ଼ିଗଲା ପରେ ଆପଣଙ୍କର କିଛି ଦିନ ପରେ ଗୁଡ଼ାଏ ସମସ୍ୟା ହୋଇକି ବାହାରେ, ସେଥିରେ ଗୋଟେ ବଡ଼ ସମସ୍ୟା ହେଉଛି ଆପଣଙ୍କ ରୋଗ ପୋକ। ତେଣୁ ପ୍ରଥମେ ଆମେ ଯେତେବେଳେ ଚାରା ଲଗାଇବା ମଞ୍ଜି ଲଗାଇବା ମନ୍ଦାରେ, ଗଛ ହୋଇଗଲା ପରେ ଦେଖିବେ କିଛି ଗଛ ମରିଯାଏ, ତେଣୁ ତାକୁ ଆମେ କହୁ ଡ୍ୟାମ୍ପିଂ ଅଫ୍ ଅଫ୍ ଡିଜିଜ୍। ସବୁ ଚାଷୀ ଏମାନେ ଜାଣିଛନ୍ତି ଏଇଟା, ବେଳେବେଳେ ମଞ୍ଜି ହୋଇକି ମଞ୍ଜିରୁ ବି ରଟିଂ ହୋଇକି ନଷ୍ଟ ହୋଇଯାଏ, ଆଉ ବେଳେବେଳେ ଗଛ ଦିଦି ପତ୍ର ହୋଇଥାଏ ସେତେବେଳେ ବି ସେଇଟା ଗୋଟେ ଡ୍ୟାମ୍ପିଂ ଅଫ୍ ସଢ଼ା ରୋଗ ତାକୁ ଆକ୍ରମଣ କରି ଗଛରେ ମାରିଦିଏ, ତେଣୁ ତାକୁ ଆମକୁ ସିଡ଼ଲିଂ ମୋର୍ଟାଲିଟି। ତେଣୁ ସେଥିରୁ ଆମର ଉପଶମ ପାଇବାକୁ ହେଲେ ମୁଁ ଯେଉଁଟା ଆଜ୍ଞା ପୂର୍ବରୁ ଜଷ୍ଟ କହୁଥିଲି, ବିହନ ବିଶୋଧନ ବା ସରି ଆପଣଙ୍କର ମଞ୍ଜି ବିଶୋଧନ ବା ଚାରା ବିଶୋଧନ କରିକି ଲଗାଇବା, ଏବଂ ଲଗାଇଲା ପରେ ଯଦି କୌଣସି କାରଣରୁ ଏଇ ରୋଗ ବା ଡ୍ୟାମ୍ପିଂ ଅଫ୍ ପୋଷ୍ଟ ଏମର୍ଜେନ୍ସି ଡ୍ୟାମ୍ପିଂ ଅଫ୍ ହେଲା, ତାହେଲେ ଆମର ଚାଷୀମାନେ ମନେ ରଖିବା ଦରକାର, ଗୋଟେ ନୂଆ ଔଷଧ ବଜାରରେ ମିଳୁଛି, ତା ନାଁ ହେଲା କ୍ଲୋରୋଥାଲୋନିଲ୍ ବା ଟେବୁକୋନାଜଲ୍। ଏ 2ଟାରୁ ଯେକୌଣସି ଗୋଟେ ଔଷଧ ଯଦି କ୍ଲୋରୋଥାଲୋନିଲ୍ ଆମେ ପକାଇବା, ତେଣୁ ଗୋଟେ ଲିଟର ପାଣିରେ 2 ଗ୍ରାମ ସେ ଔଷଧ ମିଶାଇ ଯଦି ଆମେ ତାକୁ ଆମେ ଡ୍ରେଞ୍ଚିଂ କରିବା, ତାହେଲେ ଆମେ ରୋଗର ଉପଶମ ପାଇପାରିବା, ଆଉ ପରବର୍ତ୍ତୀ ଅବସ୍ଥାରେ ଏ ରୋଗ ହେବ ନାହିଁ। ଯେଉଁଟାକି ମୁଁ ସବୁବେଳେ ଚାଷୀମାନଙ୍କୁ ଆମେ କହୁ, 2ଟା କବକ, ଏଇଟା ଦିଶ ଫଙ୍ଗାଲ ଡିଜିଜ୍, ରାଜକ୍ଟୋନିଆ ଆଉ ଫ୍ୟୁଜେରିୟମ୍, ଏଇ 2ଟା ଯାକ ହେଉଛି ସଏଲ୍ ବୋର୍ନ ପାଥୋଜେନ୍, ଯେଉଁଟାକି ବେଶୀ ପ୍ରୋବ୍ଲେମ୍ କରନ୍ତି। ପ୍ରଥମେ ଯେତେବେଳେ ଗଛ ଉଠିବ ଏମାନେ ଗଛକୁ ମାରିବା ପାଇଁ ଚେଷ୍ଟା କରନ୍ତି, ତେଣୁ ସେଥିପାଇଁ ଆମେ ଯଦି ଏଇ ଔଷଧ ଦ୍ୱାରା ଆପଣଙ୍କର ମଞ୍ଜି ବିଶୋଧନ କରିକି ଲଗାଇବା, ଯଦି ଆମେ ମଞ୍ଜି ବିଶୋଧନ କରିକି ଭୁଲି ଯାଇଛେ, ତାହେଲେ ଆମେ ପରବର୍ତ୍ତୀ ଅବସ୍ଥାରେ ଦିଦି ପତ୍ର ବେଳେ ଯଦି ଆମେ ସ୍ପ୍ରେ କରିଦେଇପାରିବା, ତାହେଲେ ଆମେ ଏଇ ଯେଉଁ ରୋଗ ପରବର୍ତ୍ତୀ ଅବସ୍ଥାରେ ତିଆରି କରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ଗଛ ମରିଯାଏ, ନଷ୍ଟ ହୋଇଯାଏ, ମୂଳ ସଢ଼ିଯାଏ, ଚେର ସଢ଼ିଯାଏ, ତାହେଲେ ଏଥିରୁ ଆମେ ଉପଶମ ପାଇପାରିବା। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି। ଧଳା ଘୁଷୁରୀ ପାଳନ କରି ସଫଳତା ପାଇଥିବା ଚାଷୀ ଅମିତ ପଲେ। ଆପଣଙ୍କ ହାତରେ ମୋବାଇଲ ଭିୱର୍ସ, ଇଣ୍ଡିଆଜ୍ ଲାର୍ଜେଷ୍ଟ ନ୍ୟୁଜ୍ ନେଟୱାର୍କ, ନ୍ୟୁଜ୍ 18 ନେଟୱାର୍କ।
ଘୁଷୁରୀ ଦେଖାଇଛି ରୋଜଗାରର ବାଟ। ଧଳା ଘୁଷୁରୀ ବା ହ୍ୱାଇଟ୍ ପିକ୍ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଯୁବକ। ଚାକିରି ପଛରେ ନ ଗୋଡ଼ାଇ ଘୁଷୁରୀ ଚାଷ କରି ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଗାଁର ଅମିତ କୁମାର ପଲେଇ ମେକାନିକାଲ ଇଞ୍ଜିନିୟରିଂ ବିଟେକ୍ ପାସ୍ କରିବା ପରେ ଚାକିରି ମଧ୍ୟ କରୁଥିଲେ ଓ ତାପରେ ଚାକିରି ଛାଡ଼ି ଏବେ କରୁଛନ୍ତି ଧଳା ଘୁଷୁରୀ ଚାଷ। ୟୁଟ୍ୟୁବ୍ ଦେଖି ନିଜ ଉଦ୍ୟମରେ ମାତ୍ର 10 ଘୁଷୁରୀରୁ ଆରମ୍ଭ କରି ଏଥିରୁ ସେ ଲକ୍ଷାଧିକ ଟଙ୍କା ରୋଜଗାର କରିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ଏଥିରୁ ଅଧିକ ଉପାର୍ଜନ କରିବାର ଆଶା ରଖିଛନ୍ତି ଅମିତ କୁମାର। ବର୍ତ୍ତମାନ ସମୟରେ ଚାଷ ପ୍ରତି ମୁହଁ ଫେରାଉଛନ୍ତି ଚାଷୀ, କାରଣ କେତେବେଳେ ଅଭାବ ବିକ୍ରି ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଉଜାଡ଼ି ଦେଉଛି ଚାଷ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଗାଁର ଅମିତ କୁମାର ପଲେଇ ଅମିତ ମେକାନିକାଲରେ ବିଟେକ୍ ପାସ୍ କରିବା ପରେ ପ୍ରଥମେ ଗୁଡ଼ଗାଓଁ ହୋଣ୍ଡା କମ୍ପାନୀ ଏବଂ ପରେ ଧାମରା ପୋର୍ଟରେ ଇଞ୍ଜିନିୟର ଭାବେ ଚାକିରି କରୁଥିଲେ। ହେଲେ ନିଜେ କିଛି କରି ନିଜ ଗୋଡ଼ରେ ଠିଆ ହେବା ଲକ୍ଷ୍ୟରେ ସେ ଚାକିରି ଛାଡ଼ି ଦେଇଥିଲେ। ଅନ୍ୟମାନଙ୍କଠାରୁ କିଛି ଅଲଗା କରିବା ଆଶାରେ ସେ ୟୁଟ୍ୟୁବ୍ ଦେଖି ଘର ପାଖରେ ଗତ 6 ଧରି ଆରମ୍ଭ କରିଛନ୍ତି ଏକ ଧଳା ଘୁଷୁରୀ ଫାର୍ମ। ନିଜ ଉଦ୍ୟମରେ ଘୁଷୁରୀମାନଙ୍କର ରହିବା ପାଇଁ ଅଲଗା ଅଲଗା ଘର ତିଆରି କରିବା ସହିତ ସେମାନଙ୍କ ଖାଇବା ସଫା ସୁତୁରା ପାଇଁ ସେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଛନ୍ତି। କୋଲକାତାରୁ ମାତ୍ର 10 ଘୁଷୁରୀ ଆଣି ସେମାନଙ୍କୁ ଠିକ୍ ସମୟରେ ଖାଦ୍ୟ ଦେବା, ରହିବା ସ୍ଥାନ ପରିଷ୍କାର ପରିଚ୍ଛନ୍ନ ରଖିବା, ଠିକ୍ ସମୟରେ ଚିକିତ୍ସା ଆଦି କରିବା କାମ ନିଜେ ସେ ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ପାଖରେ 80 ଘୁଷୁରୀ ଅଛନ୍ତି। ଏହି ଫାର୍ମ କରିବା ତାଙ୍କ ବ୍ୟୟ ଅଟକଳ ରହିଥିଲା 10 ଟଙ୍କା। 6 ପରେ ସେ ଏବେ ଏଥିରୁ 40 ଘୁଷୁରୀ ବିକ୍ରି କରି ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରିଛନ୍ତି। ମୁଁ ମେକାନିକାଲ କରିଥିଲି ବିଟେକ୍ ବିସିଇଟିରେ। ମୁଁ ଥିଲି ଗୁଡ଼ଗାଓଁ ହୋଣ୍ଡା ମୋଟରସାଇକେଲରେ, ତାପରେ ଆସିକି ଧାମରାପୁଟରେ ଥିଲି। ଧାମରାପୁଟରେ 3-4 ଜବ୍ କରିଥିଲି। ମୁଁ ଚିନ୍ତା କଲି ଯେ ମୁଁ ଇଣ୍ଡିଭିଜୁଆଲ କିଛି କରିବି, ନିଜେ ନିଜ ଗୋଡ଼ ନିଜେ ଠିଆ ହେବି, ଲୋକଙ୍କ ପାଇଁ ଉଦାହରଣ ବନିବି। ମୁଁ ନିଜେ ଚାହିଁଲି ଯେ ଗୋଟେ ଫାର୍ମ କରିବି କିଛି ହ୍ୱାଇଟ୍ ଫିଗର୍। ମୁଁ ଦେଖିଥିଲି ୟୁଟ୍ୟୁବରୁ ଦେଖିଥିଲି ଯେ ଏମିତି ଜଣେ କରିଛି, ତ ଚିନ୍ତା କଲି ଯେ ମୁଁ ନିଜେ ଟ୍ରାଏ କଲି କରିବା ପାଇଁ। ମୁଁ ଆଣିଥିଲି ହେଉଛି 10 ଫିଗ୍ ଫାର୍ଷ୍ଟରେ, କାଲକାଟାରୁ ଆଣିଥିଲି। ଏବେ ମୋ ପାଖରେ 80+ ହୋଇଗଲାଣି। ତାପରେ ମୁଁ ଏବେ ସେଲ୍ ବି କରିଛି ଝାଡ଼ଖଣ୍ଡ, କିଛି ଯାଇଛି ମାଲ ମୋର କିଛି ଝାଡ଼ଖଣ୍ଡ, ରିସେଣ୍ଟ ଛୋଟ ପିଗଲେଟ୍ ଯାଇଛି। ସବୁ ଇନଭେଷ୍ଟ ମୁଁ ନିଜେ ଇନଭେଷ୍ଟ, ଗଭର୍ଣ୍ଣମେଣ୍ଟରୁ କିଛି ବି ମୁଁ ଏପର୍ଯ୍ୟନ୍ତ ଗୋଟେ ବି କିଛି ସହାୟତା ପାଇନି। 10+ ହୋଇଗଲାଣି, ଚାଲିଛି। ମୁଁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ କିଛି ସପୋର୍ଟ ଚାହୁଁଛି, ମୁଁ ଏବେ ଗଭର୍ଣ୍ଣମେଣ୍ଟ କିଛି ମୋତେ ହେଲ୍ପ କରିବା ପାଇଁ ଚାହୁଁଛି। ଗଭର୍ଣ୍ଣମେଣ୍ଟର ବେନିଫିସିଆଲ ମୁଁ କିଛି ବି ଏପର୍ଯ୍ୟନ୍ତ ପାଇନି। ମୁଁ ଯେମିତି ନିଜେ ଯେଉଁ ଜବ୍ ପିଛାରେ ଦୌଡ଼ିବା ଅପେକ୍ଷା ଏବେ ଯୁବପିଢ଼ି ସବୁ ଜବ୍ ପିଛାରେ ଦୌଡ଼ୁଛନ୍ତି, କିଛି ତା'ର ଭାଲ୍ୟୁ ନାହିଁ। କେତେ ଟଙ୍କା ଆମେ ପାଇବା, 20-25,000 ଟଙ୍କା ଦରମା ପାଇବା, ହାଏଷ୍ଟ 40,000 ପାଇବା, ତାପରେ ସେତିକିରେ ସୀମିତ। ଏଥିରେ ମୁଁ ଯାହା ଚାହିଁପାରିବି, ଯେତେ ଟଙ୍କା ଚାହିଁବି ଇନକମ୍ କରିପାରିବି। ବହୁତ ମୋତେ ଏବେ ଯେଉଁ ନେତା ବିଫୋର୍ ନ୍ୟୁଜ୍ରେ ଯେଉଁ ବାହାରିଥିଲା, ମୋତେ ବହୁତ ପରିଚୟ ପଚାରନ୍ତି, ଆପଣଙ୍କ ଫାର୍ମନା ଏଇଟା, ଆପଣଙ୍କ ଫାର୍ମନା? ମୁଁ ହଁ, ସେଇଟା ସେଇଟା ମୋ ଫାର୍ମଟା। ତ ଗୋଟେ ସ୍ୱତନ୍ତ୍ର ପରିଚୟ ମୋତେ ମିଳିସାରିଲାଣି ଯେ ହ୍ୱାଇଟ୍ ଫିଗର୍ ଫାର୍ମ ବୋଲି, ସେତିକି ଖୁସି ଲାଗୁଛି, ଆଉ କିଛି ନାହିଁ। ଗୋଟେ ସ୍ୱତନ୍ତ୍ର ପରିଚୟ ଡିଫରେଣ୍ଟ ଯେ ହଁ, ଏ ଲୋକଟା ଏଇଆ କରୁଛି ସ୍ୱାଧୀନ ହ୍ୱାଇଟ୍ ପିଗ୍ ଫାର୍ମ କରିଛନ୍ତି। ମୁଁ ତ ସବୁଦିନ ଆସେ ଦେଖିବା ପାଇଁ ତାଙ୍କର, ମାନେ ସେ ଚାକିରି ହାମରାରେ କରିଥିଲେ, ଚାକିରି ଛାଡ଼ିକି ଆସିକି ଏଠି ନୂଆ ପିଗ୍ ଫାର୍ମ କରିଛନ୍ତି ରାମଚନ୍ଦ୍ର ଉପରେ। ଆମେ କେବେ ଦେଖିନଥିଲୁ ପିଗ୍ ଫାର୍ମ, ସେ ଗୋଟେ ୟୁଟ୍ୟୁବ୍ରେ ଦେଖିକି ନୂଆ ଗୋଟେ ମାନେ କରିଥିବାରୁ ଆମ ଗାଁ ଲୋକ ବହୁତ ଖୁସି। ଯାହା ହଉ, ଚାକିରି ଛାଡ଼ିକି ଆସିକି ବାହାରକୁ ବି ସିଏ ମଝିରେ ଏବେ ଏଇ 2-4 ତଳେ ବାହାରକୁ ଆସିକି 10-20 ସପ୍ଲାଏ କରିଥିଲେ, ଝାଡ଼ଖଣ୍ଡରେ ଆସିକି ନେଇଥିଲେ। ଆମେ ଭାବିଲୁ ବୋଧେ ନୂଆ କରିଛନ୍ତି, ଇଏ ଦେଖିଲାକୁ ଭଲ ଚାଲିଛି, ଆମେ ବି ଦେଖୁଛୁ, ବେଶୀ ଅସୁବିଧା ବି କିଛି ନାହିଁ। ଧର ଆଜ୍ଞା, ନିଜେ ସେ ନିଜ ଉଦ୍ୟମରେ କରିଛନ୍ତି, ମାନେ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିଲେ ଆମେ ବି ଚାହୁଁଛୁ ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟରୁ ସହଯୋଗ ମିଳିଲେ ଭଲ ହୁଅନ୍ତା। ଆଗକୁ ବି ମାନେ ଲୋକମାନେ ଦେଖିକି ତାଙ୍କ ପାଖରୁ କିଛି ବି ମାନେ ଚାହୁଁଛନ୍ତି କରିବା ପାଇଁ, ଲୋକମାନେ ଆଗ ପାଖରୁ ଶିଖିକି ଇନଫ୍ଲୁଏନ୍ସ ହେଇକି କିଛି କରିବେ। ଅମିତ ମେକାନିକାଲରେ ବିଟେକ୍ ପାସ୍ କରିବା ପରେ ପ୍ରଥମେ ଗୁଡ଼ଗାଓଁ ହୋଣ୍ଡା କମ୍ପାନୀ ଓ ପରେ ଧାମରା ପୋର୍ଟରେ ଇଞ୍ଜିନିୟର ଭାବେ ଚାକିରି କରୁଥିଲେ। ହେଲେ ନିଜେ କିଛି କରି ନିଜ ଗୋଡ଼ରେ ଠିଆ ହେବା ଲକ୍ଷ୍ୟରେ ସେ ଚାକିରି ଛାଡ଼ି ଦେଇଥିଲେ। ସେ ମାତ୍ର 10 ଘୁଷୁରୀରୁ ଆରମ୍ଭ କରିଥିଲେ ନିଜ ପ୍ରୋଜେକ୍ଟ। ସେମାନଙ୍କୁ ଠିକ୍ ସମୟରେ ଖାଦ୍ୟ ଦେବା, ରହିବା ସ୍ଥାନ ପରିଷ୍କାର ପରିଚ୍ଛନ୍ନ ରଖିବା, ଠିକ୍ ସମୟରେ ଚିକିତ୍ସା କରିବା ଆଦି କାମ ନିଜେ କରିବା ଆରମ୍ଭ କରିଥିଲେ। 6 ପରେ ଘୁଷୁରୀ ସଂଖ୍ୟା 80 ବୃଦ୍ଧି ପାଇବା ପରେ ସେଥିରୁ ସେ 40 ଘୁଷୁରୀ ବିକ୍ରି କରି ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରିଛନ୍ତି। ଅମିତଙ୍କର ଏଭଳି ନିଆରା ପ୍ରୟାସକୁ
ପରିବାର ତଥା ଗ୍ରାମବାସୀ ପ୍ରଶଂସା କରିଥିବା ବେଳେ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଏହାକୁ ଆଗକୁ ବଢ଼ାଇ ଅଧିକ ଲାଭବାନ ହୋଇପାରନ୍ତି ବୋଲି କହିଛନ୍ତି। ଅମିତଙ୍କ ସଫଳତା ସମ୍ପର୍କରେ ତାଙ୍କ ବାପା ଓ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ସିଏ ବିଟେକ୍ ପାସ୍ କରିଥିଲେ, ତାପରେ ଧାମରା ଚାକିରି କରିଥିଲେ, ଚାକିରି କଲାପରେ ଆସିକି ହୁଏତ ନିଜ ସ୍ୱାଧୀନରେ ହ୍ୱାଇଟ୍ ପିକ୍ ଯେଉଁ ଫାର୍ମ କରିକି କରୁଛନ୍ତି ଆଉ ଆଶା ରଖିଦେଲି ଯେ ତା ନିଜ ସ୍ୱାଧୀନ ପାଇଁ ତା'ର ଯଦି ନିଜେ ଠିକ୍ ଲାଗିଲା ଆମକୁ ବି ଖୁସି, ସେଥିରେ କିଛି ଅସୁବିଧା ନାହିଁ। ଆରମ୍ଭ କଲା ଯେ ସାତଟି ଖୁସିରେ ଆଣିଥିଲେ ଯେଉଁ ପିକ୍ ଆଣିଥିଲେ ଧଳା, ଆଉ ସେଇଟା ତ ଛୁଆ ବିକ୍ରି କଲେଣି ଅଳ୍ପ କିଛି, ତାପରେ କରିବ ସେଇଟା ସିଏ ବୁଝାବୁଝି କରେ, ତା ନିଜେ ସବୁ କରେ, ନିଜେ ସଫାସୁଫି ସବୁ କରେ। ସେ ସକାଳୁ ଉଠି ତା'ର ଦାନା ଦିଅନ୍ତି ଖାଇବା ପାଇଁ, ଆଉ ପରିବା ଭଲମନ୍ଦ ସବୁ ଖାଇବାକୁ ଦିଅନ୍ତି, ଆଉ ସଫା ସୁତୁରା, ଆଉ ଡାକ୍ତର ଆସନ୍ତି ସବୁ ଇଞ୍ଜେକ୍ସନ୍ ଔଷଧ ସବୁ ଦିଅନ୍ତି। ସେ ସେମିତି କଷ୍ଟ ନୁହେଁ, କରିବା ହେଲେ ସମସ୍ତେ ମନ ଇଚ୍ଛା ଜାଣିଥିବ କରିବା ପାଇଁ ସୁବିଧା, କିଛି ଅସୁବିଧା ନାହିଁ। ହଁ, ସେ ବିଟେକ୍ ପାସ୍ କରିକି ସେ ଧାମରାରେ ଚାକିରି କରିଥିଲା, ଚାକିରି ଛାଡ଼ିକି ଆସି ହ୍ୱାଇଟ୍ ପିଗ୍ ଚାଷ କରୁଛି। ଆମ ଏ ଅଞ୍ଚଳରେ ଏହା ହେଉଛି ପ୍ରଥମ, ଆମ ଏ ପାଖାଖରେ ବି ଏମିତି ନାହିଁ, ଯାହାଦ୍ୱାରା କି ଆମେ ଭାବୁଛୁ ଏ ଅଞ୍ଚଳରେ ତାକୁ ଅନୁପ୍ରାଣିତ ହୋଇ ଅନ୍ୟ ଶିକ୍ଷିତ ଯୁବକମାନେ ଏଇ ଚାଷ କରିବେ ବୋଲି ଭାବୁ, ଆଉ ଭବିଷ୍ୟତ ନିଶ୍ଚିତ ଭଲ ଅଛି। ଅମିତଙ୍କର ଏଭଳି ନିଆରା ପ୍ରୟାସକୁ ପରିବାର ତଥା ଗ୍ରାମବାସୀ ପ୍ରଶଂସା କରିଥିବା ବେଳେ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଏହାକୁ ଆଗକୁ ବଢ଼ାଇ ଅଧିକ ଲାଭବାନ ହୋଇପାରନ୍ତେ ବୋଲି କହିଛନ୍ତି। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି। ବର୍ଷା ଦିନ ପୂର୍ବରୁ ମାଛ ପୋଖରୀ ପ୍ରସ୍ତୁତିର ପ୍ରଥମ ଭାଗ। ନ୍ୟୁଜ୍ ନେଟୱାର୍କ, ନ୍ୟୁଜ୍ 18 ନେଟୱାର୍କ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମାଛ ଚାଷ ଏକ ଲାଭଜନକ ଧନ୍ଦା। ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ କରିଲେ ଏହା ଏକର ପ୍ରତି ପରିମିତ ପୋଖରୀରୁ ଜଣେ ଚାଷୀ ବର୍ଷକୁ ପ୍ରାୟ 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ପାଇପାରିବ। ଆମ ରାଜ୍ୟ ମାଛ ଚାଷରୁ ଅଧିକ ଉତ୍ପାଦନ କରିବା ପାଇଁ ବର୍ତ୍ତମାନ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ପ୍ରସ୍ତୁତ କରିଛନ୍ତି, ଯେପରି ମୋ ପୋଖରୀ ଯୋଜନା ଇତ୍ୟାଦି। ପ୍ରାକୃତିକ ଭୂମିର ଆକାର ଉପରେ ଭିତ୍ତି କରି ପୋଖରୀରେ ଯେକୌଣସି ଆକାରର ହୋଇପାରେ। ତେବେ ଆଜି ଆସନ୍ତୁ ଜାଣିବା ବର୍ଷା ଦିନ ପୂର୍ବରୁ ପୋଖରୀ ପ୍ରସ୍ତୁତି ବିଷୟରେ। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲି ଅଧ୍ୟାୟରେ। ଗଞ୍ଜାମ ଜିଲ୍ଲା ମାଛ ଚାଷରେ ଏକ ଅଗ୍ରଣୀ ଜିଲ୍ଲା। ମାଛ ଚାଷ ଏତେ ପରିମାଣରେ ଏଇଠି ହେଉଛି ଯାହାକି କଳ୍ପନାତୀତ। ସାଧାରଣତଃ ଆମିଷ ଖାଦ୍ୟ ଭିତରେ ମାଛର ଚାହିଦା ବହୁତ କମ୍, ଯାହାଫଳରେ ସହଜରେ ଏହା ମଧ୍ୟ ହଜମ ହୋଇପାରେ, ଆଉ ଯାହାଫଳରେ ଏହାର ଆଦୃତ ଦିନ ଦିନ ବଢ଼ି ଚାଲିଛି। ହେଲେ ଏ ମାଛ ଚାଷ ପାଇଁ ସାଧାରଣତଃ ଆମେ ଗଞ୍ଜାମ ଜିଲ୍ଲାର ବର୍ଷା ଦିନ ପୂର୍ବରୁ ପୋଖରୀ କେମିତି ପ୍ରସ୍ତୁତ କରିବା ତାହା ପରେ ଆଲୋଚନା କରିବୁ। ସାଧାରଣତଃ ପୋଖରୀଟାକୁ ସମ୍ପୂର୍ଣ୍ଣ ଭାବେ ଶୁଖାଇବା, ଯେମିତି ସେଥିରେ ଫାଟ ଦୂଷିବ, ଯାହାଫଳରେ ତା'ର ଯାହା ବିଷାକ୍ତ ଗ୍ୟାସ୍, ଆମର ଏମୋନିଆ ଗ୍ୟାସ୍ ଯେଉଁ କହୁଛନ୍ତି, ତାହା ଦୂରୀଭୂତ ହୋଇପାରିବ। ତାପରେ ଆମେ ହଳ କରିବା, ହଳ କଲେ ଯାହା ସବୁ ମାଟି ଏପଟ ସେପଟ ହେଲେ ମାଟିର ଉର୍ବରତା ବଢ଼ିବ, ଆଉ ଅମ୍ଳଜାନ ସହଜରେ ଉପଭୋଗ କରିପାରିବା। ମାଛ ଚାଷ ପୂର୍ବରୁ ସାଧାରଣତଃ ପାଣିର pH, ନାଇଟ୍ରେଟ୍, ନାଇଟ୍ରାଇଟ୍, ଏମୋନିଆ ଏସବୁ ଟେଷ୍ଟ କରିବାକୁ ପଡ଼ିଥାଏ। ଯଦି ପୋଖରୀ ନ ଶୁଖେ ତାହେଲେ ଅଧିକରୁ ଅଧିକ ପାଣି ନିଷ୍କାସିତ କରି ଫୁଟେ ପାଣି ରଖି ସେଥିରେ ଯଦି ମହୁଲ ପିଡ଼ିଆ ଆମେ ପ୍ରୟୋଗ କରିବା ତାହେଲେ ମଧ୍ୟ ପୋଖରୀ ଥିବା
ଆମର ଯେଉଁ ଶିକାରୀ ମାଛ ଗଡ଼ିଶ ଶେଉଳ ମାଗୁର ଏସବୁ ମାରିପାରିବା, ଏଇ ମହୁରି ପିଡ଼ିଆ ବଦଳରେ ବ୍ଲିଚିଂ ୟୁରିଆ ମଧ୍ୟ ମାରିପାରିବା। ଆଜିକାଲି କେମିକାଲ ମିଳିଲାଣି, ସେଲଫସ୍ ହଉ, ଫୋର୍ଟେକ୍ସ ହଉ, ଏକାଲକ୍ସ ହଉ, ଏସବୁ ମଧ୍ୟ ଆମେ ପ୍ରୟୋଗ କରିକି ପୁରୁଣା ପୋଖରୀରେ ଶିକାରୀ ମାଛ ମାରି ମାଛ ଜାଳ ଛାଡ଼ିପାରିବା। ତା ସହିତ ମହୁଲେ ପିଡ଼ିଆ ଯଦି ପ୍ରୟୋଗ କରୁଛନ୍ତି ତାହେଲେ ମାଛକୁ ଆମେ ଖାଇପାରିବା, କିନ୍ତୁ ବ୍ଲିଚିଂ ୟୁରିଆ ଦେଲେ ଆମେ ମାଛକୁ ଖାଇପାରିବାନି। ଯଦି କେମିକାଲ ଯେଉଁ ମେଡ଼ିସିନ ସବୁ ବାହାରିଛି, ସେଲଫସ୍ ହଉ, ଏକାଲସ୍ ହଉ, ଫୋର୍ଟେକ୍ସ ହଉ, ଏସବୁ ପକାଇଲେ ମାଛ ମରିବ କିନ୍ତୁ ଆମେ ଖାଇପାରିବାନି। ମହୁଲେ ପିଡ଼ିଆ ପକାଇଲେ ମାଟିର ଉର୍ବରତା ମଧ୍ୟ ବଢ଼ିବ, ଗୋଟେ ମେନୋରିଂ ପରି କାମ ଦେବ, ଯାହାଫଳରେ ପ୍ଲାଙ୍କଟନ୍ ମଧ୍ୟ ଗ୍ରୋଥ୍, ମାଛର ନ୍ୟାଚୁରାଲ୍ ଖାଦ୍ୟ ମଧ୍ୟ ତିଆରି ହେବ। ସେଥିପାଇଁ ଆଡ଼ଭାରି କରାହେଉଛି ଯେ ମହୁଲି ପିଡ଼ିଆ ପକାଇଲେ ସବୁଠୁ ଶ୍ରେଷ୍ଠ। ମହୁଲି ପିଡ଼ିଆ ଯଦି ପକାଉଛନ୍ତି 300 kg ମହୁଲି ପିଡ଼ିଆ ଏକର ପ୍ରତି ପ୍ରୟୋଗ କରନ୍ତୁ। ଯଦି ବ୍ଲିଚିଂ ୟୁରିଆ ପକାଇବେ, ବ୍ଲିଚିଂ 100 kg 80 kg ୟୁରିଆ ମିଶାଇ ପକାଇବେ, ଆଉ ଫୋର୍ଟେକ୍ ଯଦି ପକାଇବେ 2 liter ଆଉ ଏକଲସ୍ 50 ml ମିଶାଇ ମଧ୍ୟ ପକାଇ ପାରିବେ। କିନ୍ତୁ ସେ ଏସବୁ କେମିକାଲ ଅପେକ୍ଷା ମହୁଲି ପିଡ଼ିଆ ପକାଇଲେ ସବୁଠୁ ଉତ୍କୃଷ୍ଟ। ପୋଖରୀ ଚାରିପଟେ ଗୋଟେ ଜାଲ ବାଡ଼ କରିବେ, ଯେଉଁଟା କହୁଛନ୍ତି ବାୟୋ ସିକ୍ୟୁରିଟି ନେଟିଂ ଯେଉଁଟା କହୁଛନ୍ତି, ଯାହାଫଳରେ ଗାଈ ଗୋରୁ କୁକୁର ବିଲୁଆ ଆମର ବିଲେଇ ଛେଳି ଏ ପଶୁପକ୍ଷୀ ଭିତରୁ ଯାଇପାରିବେନି, ମାଛ ପୋଖରୀକୁ ପ୍ରବେଶ କରିପାରିବେନି। ଆଉ ମାଛ ଚାଷକୁ ଯଦି ଏ ପ୍ରକାର ଆପଣ ବାୟୋ ସିକ୍ୟୁରିଟି ଜାଲ ଦେବେ, ଆପଣ ଆହୁରି ଫଳପ୍ରଦ ହୋଇପାରିବେ। କିନ୍ତୁ ସମସ୍ତେ ଏଇ ପୋଖରୀ ଚାରିପଟେ ଏଇ ଯେଉଁ ବାୟୋ ସିକ୍ୟୁରିଟି ଜାଲ, ମଶୁରୀ ଜାଲ ଯେଉଁଟା କହୁଛନ୍ତି, ସେଟାକୁ ବାନ୍ଧିବା ବାଞ୍ଛନୀୟ। ଏସବୁ ହେଲା ପରେ ଆମେ ସାଧାରଣତଃ ନୂଆ ପୋଖରୀରେ 3 ft ପାଣି ପୂରାଇଥାଉ, ଯାହାଫଳରେ ଯାହା ସବୁ ଏମୋନିଆ ଗ୍ୟାସ୍, ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ଦୂରୀଭୂତ ହୋଇଥାଏ। ତା'ର 4-5 ଦିନ ପରେ ଆଉ 5 ft ପାଣି ପୂରାଇଥାଉ। 2 ଥରରେ ପାଣିଟା ପୂରାଇବାଟା ପୋଖରୀରେ ଶ୍ରେୟସ୍କର। ଆଉ ଯଦି ପୁରୁଣା ପୋଖରୀ ଅଛି, ପୁରୁଣା ପୋଖରୀରେ ମଧ୍ୟ ପାଣି କମାଇକରି ଏସବୁ ମେନୋରିଂ କରିବେ। ମେନୋରିଂ କରିବା ପରେ ଆପଣ ପାଣି ପୂରାଇ ପାରିବେ। ତାପରେ ଚୂନ ହେଲା ମାଛ ପୋଖରୀର ସବୁପ୍ରକାର ବିପର୍ଯ୍ୟୟରୁ, ସବୁପ୍ରକାର ପରିସ୍ଥିତିରୁ ରକ୍ଷା କରେ। ସେଥିପାଇଁ ଚୂନ ଆମେ ସାଧାରଣତଃ ପଥର ଚୂନ ହେଲା କ୍ୟାଲସିୟମ ବାଇକାର୍ବୋନେଟ୍, ଏସବୁ ଚୂନଟାକୁ ଆମେ ସାଧାରଣତଃ ନୂଆ ପୋଖରୀରେ ପ୍ରୟୋଗ କରିଥାଉ ଆଉ ତା ସହିତ ପୁରୁଣା ପୋଖରୀ ମଧ୍ୟ କରିବା ବାଞ୍ଛନୀୟ। ହେଲେ ଚୂନର ଡୋଜ୍ ହେଲା 100 kg ପର୍ ଏକର। ଚୂନଟାକୁ ପ୍ରଥମେ ଘଣ୍ଟାଟେ ଘଣ୍ଟେ ପାଣିରେ ବତୁରାଇବେ, ତାପରେ ଯାଇକରି ଚୂନଟାକୁ ପାଣିରେ ମିଶାଇକରି ପୋଖରୀରେ ପ୍ରୟୋଗ କରିପାରିବେ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଗ୍ରାମର ଚାଷୀ ରାକେଶ କୁମାର ସାହୁ, ସେ ବୁନ୍ଦା ଓ ପଲ୍ଲୀ ଛାତିକରଣ ପଦ୍ଧତିରେ ଜଳସେଚନ କିପରି କରିବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ। ଏରିଆରେ ଆମର ମାନେ ଚାଷଟା ପରମ୍ପରାଗତ, ଆମ ନିଜର ବି ଜମି ଅଛି, ଆମ ନିଜର ଜମି 36 acres ଅଛେ, କିନ୍ତୁ ତାର ବାହାରେ ମୁଇଁ ବ୍ୟବସାୟିକ ଦୃଷ୍ଟିକୋଣରୁ ଏଇଟା ଗୋଟେ ପେଜ୍ରେ ଅଛି, ଏଠାନେ ଗୋଟେ ପେଜ୍ରେ 30 acres ଅଛେ କହିକିରି ମୁଇଁ ଏଇଟାକେ ଲିଜ୍ରେ ନେଇଛେ। ଆମର ଯେଟା ବ୍ୟକ୍ତିଗତ ଅଛେ ବିଭିନ୍ନ ଜାଗାରେ ଅଛେ, କେନ୍ଠାନେ ଏକଡ଼େ କେନ୍ 2 acres ଅଛେ। ଆମର ଏରିଆରେ ସାଧାରଣତଃ ଖରିଫ ଆଉ ରବି 2 ପ୍ରକାର ଚାଷ ହେସି। ଖରିଫ ସିଜନ୍ ତ ଆମେ ସମସ୍ତେ ଧାନ କରସୁଁ, ଧାନ ଚାଷ ହେସି ପୁରା। ଏଠାନେ ମୁଇଁ ଯେନ୍ ରବି ଚାଷ କରୁଛେ, ଏଖେନ୍ ମିର୍ଚା ଆଉ ତରଭୁଜ ଫରଭୁଜ କରିଛେ। ବିଗତ ଦିନରେ ଧାନ ଚାଷ ଖାଲି କରିକିରି ଆମେ ତ ଏ ଲଙ୍କା ଚାଷଟା କମ୍ ହେଉଥିଲା, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲା ବେଳକେ ଧାନ ଚାଷ କଲା ବେଳେ ଧାନରୁ ଆମର ପର୍ ଏକଡ଼ ପ୍ରଫିଟ, ଅବଶ୍ୟ ଧାନରେ ଇନଭେଷ୍ଟମେଣ୍ଟ ବି କମ୍, କିନ୍ତୁ ପର୍ ଏକଡ଼ ପ୍ରଫିଟ ହିସାବରେ ଧାନରୁ ଆମେ ଲଙ୍କା କିମ୍ବା ପରିବା ଜାତୀୟ ଅନ୍ୟ ଜିନିଷ କଲେ ବହୁତ ଗୁଣାରେ ପ୍ରଫିଟ୍ଟା ବେଶୀ ଆଏ। ସେଥିର୍ଲାଗି ବେଶୀ ପ୍ରାଧାନ୍ୟତା ଦିଆହେଉଛି ରବି ସମୟରେ ପନିପରିବା ଚାଷ, ଏ ଲଙ୍କା ଚାଷ, ତରଭୁଜ ଚାଷ। ଆକ୍ଚୁଆଲି ଆମେ ଯେ ବାମରା ବ୍ଲକ୍ କଥା କହିଲି, ବାମରା ମିର୍ଚା ବାମରା ଲଙ୍କାଟା ବହୁତ ନାମ ଅଛେ, ସେଥି ବିଗତ ଦିନରେ ଆମର ଚାଷ ହେଉଥିଲା। ଗତ ବର୍ଷ ଗୋଟିଏ ସର୍ବଭାରତୀୟ ସ୍ତରରେ ଗୋଟିଏ ଲଙ୍କା ଉପରେ ସର୍ଭେ ହୋଇଥିଲା, ତା ଟେଷ୍ଟ ବି ହୋଇଥିଲା।
ସର୍ବଭାରତୀୟ ସ୍ତରରେ କଲେ ତାକେ କୁଚିନା ମିର୍ଚି କହୁଛନ୍। କୁଚିନା ମିର୍ଚାଟା ଟପ୍ରେ ହେଇଥିଲା ଏକ ନମ୍ବର ଥି। ଆଉ ହେଟା ଡିକ୍ଲେୟାର ହେଲା ପରେ ଆମର ଲଙ୍କାର ରେଟ୍ଟା ସାଙ୍ଗେ ସାଙ୍ଗେ 50 ଟଙ୍କା ବଢ଼ିଯାଇଥିଲା। ଏଠାନେ ମୁଇଁ 3 ଏକର ଲଙ୍କା ଯେନ୍ଟା ଆମେ ମିର୍ଚା କହୁଛୁ ସମ୍ବଲପୁରୀ 3 ଏକର ଚାଷ କରିଛେ। ଇନେ ମୁଇଁ 5ଟା ଭେରାଇଟିର ଚାଷ କରିଛେ। US 434, US 414, ଆସ୍ଥା, ଅଙ୍କୁର ଆମର 2234 ଆଉ ପୁରା ଦେଶୀ ଯେନ୍ଟା ଆଗରୁ ବାମରା ମିର୍ଚା କହୁଥିଲେ ପୁରା ଦେଶୀରଟା ବି ମୁଇଁ ଚାଷ କରିଛି। ତ ଆମର ଇଆଡ଼େ ରବି ଫସଲ ଯେନ୍ ଚାଷ କରୁଛୁଁ ରବି ଚାଷଟା ଉପର ବର୍ଷାକେ ତମେ ଉପର ବର୍ଷାକେ ମାନେ ଆସାନି ହାଏ ଆମର ଖାଲି ଖରିଫରେ ଉପର ବର୍ଷା ହେସି। ତ ଏଇ ସିଜନ୍ରେ କରିଛୁ ଆମେ ବୋରିଂ କରିଛୁଁ। ତ ବୋରିଂରେ ଆମେ ନର୍ମାଲ ପରମ୍ପରାଗତ ଚାଷ ହିସାବରେ କଲେ କମ୍ ଏରିଆ ଚାଷ ହେଇପାରତା। ହେଇ ଗୋଟେ ବୋରିଂରେ ଆମେ ଅଧିକା ଏରିଆ କେନ୍ତା ଚାଷ କରିପାରମା ସେଟା ଚିନ୍ତା କରିକିରି ଯେତେବେଳେ ଡ୍ରିପ୍ ମଲ୍ଚିଂ କରାଯାଉଛେ ଇନେ ପାଖାପାଖି 50% ପାନିରେ ଆମେ ଏଇଟା ଡ୍ରିପ୍ ମଲ୍ଚିଂ କରିକିରି ଚାଷ କରିପାରୁଛୁ। ଡ୍ରିପ୍ କରବାର ଦ୍ୱାରା ଆମକେ ଯେନ୍ଟା ଫର୍ଟିଗେସନ୍ ପ୍ଲସ୍ ଟ୍ରିଟମେଣ୍ଟ ଦୁଇଟା ଆମକେ ଯେନ୍ଟା ମେନୁଆଲି କରବାଟା ଅସୁବିଧା ହେତା। ଡ୍ରିପ୍ରେ ଆମେ ଫର୍ଟିଗେସନ୍ ବିଭିନ୍ନ ଟାଇମ୍ରେ କରିପାରୁଛୁଁ। ଗଛକେ ଯେତେବେଳେ ଯେନ୍ଟା ଦରକାର ଯେନ୍ ସାର ଦରକାର ଦେଇପାରୁଛୁଁ। ତା ଟ୍ରିଟମେଣ୍ଟ ଲାଗି ବି ଯେତେବେଳେ ଯେନ୍ଟା ଆମେ ଡ୍ରିପ୍ରେ ଦେଇପାରୁଛୁ। ତ ଡ୍ରିପ୍ରେ ମେନ୍ ପାୱାରଟା ବି ବହୁତ କମ୍ ଲାଗୁଛେ। ଆଚ୍ଛା ଜେନେରାଲି ଆମେ ଚାଷ କଲାବେଳେ ଯାକେ ଯେନ୍ଟା ଦରକାର ସେଟା ତ ଆମେ ଖାନା ଦେମା ତାକେ ତାର ବାହାରେ ଟ୍ରିଟମେଣ୍ଟ ଅସୁବିଧା ହେଲେ ଆମେ ଟ୍ରିଟମେଣ୍ଟ କରୁଛୁ। ନର୍ମାଲି ଆମକେ ୱେଷ୍ଟ ଡିକମ୍ପୋଜର ଯେମିତି ଟ୍ରାକୋଡର୍ମା ଆଉ ସିଡ଼ୋନମସ୍ ମିଶିକିରି ରହୁଛେ ମଝିରେ ସୋଚ ପାଣି ଦେଲା ବେଲକେ ଆମେ ସେଟା ୱେଷ୍ଟ ଡିକମ୍ପୋଜର ବନେଇକିରି ପାଣି ସଙ୍ଗେ ସେଟା ମିଶିକିରି ଦେଉଛୁ। ଯେନ୍ ତା ଦ୍ୱାରା ଗଛର ରୋଗ ପ୍ରତିରୋଧକ କ୍ଷମତା ବଢ଼ୁଛେ ପ୍ଲସ୍ ସେଠି ଯେନ୍ ଟ୍ରାକୋଡର୍ମା ଆଉ ସିଡ଼ୋନମସ୍ ଅଛେ ସେଟା ଆମର ଗଛ ଲାଗି ଲାଭଦାୟକ ଜୀବାଣୁ ସବୁ ଅଛନ୍। ସେଟା ଆମେ ଯେନ୍ ଡ୍ରିପ୍ ଆଉ ମଲ୍ଚିଂ କରୁଛୁଁ ଏଇଟା ବିଭିନ୍ନ ଭେରାଇଟିର ଅଛେ। ମୁଇଁ ଯେନ୍ଟା କରିଛେ 1 ବର୍ଷ 25 μ ମଲ୍ଚିଂ ଲଗେଇଛେ ଆଉ ଡ୍ରିପ୍ ପାଇପ୍ ଯେନ୍ଟା ଲାଗିଛେ ଉଚିତ କ୍ୱାଲିଟିର ଲାଗିଛେ ଏଇଟା ପାଖାପାଖି 3 ବର୍ଷ ଯିବା। ମଲ୍ଚିଂଟା କିନ୍ତୁ ଗୋଟେ ବର୍ଷ ଭିତରେ ମୁଁ 2ଟା ଫସଲ ନେବି। ଏଇଟା ଏବେ ଲଙ୍କା ଲାଗିଛେ ଲଙ୍କା ନେକ୍ସଟ ବାହାରିଯିବା ତାପରେ ନେକ୍ସଟ ମାନେ ଯେନ୍ଟା କହୁଥିଲି ମୁଇଁ ମନସୁନ ଆସିଗଲା ପରେ ଇଏ ଡେଭଲପ୍ କରିକିରି ଇନୁ କିଛି କଞ୍ଚା ଲଙ୍କା ବାହାରିଯିବା ସେଇଟା ବାହାରିଗଲା ପରେ ଏଠି ନେକ୍ସଟ ସିଜନ୍ରେ ତରଭୁଜ ଲାଗ୍ବା। ଆଉ ଯେନ୍ ତରଭୁଜ ଲାଗିଛେ ସେନା ମିର୍ଚା ଲାଗ୍ବା। ତ ଗୋଟେ ବର୍ଷ 2ଟା ଫସଲ ନେବାର ଲାଗି ମୁଇଁ 25 μ ଲଗେଇଛେ। ସେଇଟା ମିଳୁଛେ 40, 50, 100 ତକ ମିଳୁଛେ। ଯଦି ଅଧିକା ସମୟ ନେବାର ଅଛି ବୋଲେ ଆମେ ଅତକା ମେକର ଅତକା ମୁଟାର ମଲ୍ଚିଂ ଲଗେଇ ପାରମା। ଏବେ ମୋର ଏଠାନେ ଇ ରବି ଫସଲ ହିସାବରେ ଲଙ୍କା ମାନେ ମିର୍ଚା ଯେନ୍ଟା 3 ଏକର ଅଛେ ତରଭୁଜ 2 ଏକର ଅଛେ ଆଉ ପୁଟଲ 2 ଏକର ଅଛେ 7 ଏକର। 7 ଏକରରେ ମୁଇଁ ଫିମେଲ୍ ଲେବର 10 ଲୋକକେ ସବୁଦିନେ କାମ ଦେଇପାରୁଛେ ଆଉ 6 ଜଣ ମେଲ୍ ଲେବର ଏତିକି ଲୋକ ଥି ମୁଇଁ ଏତିକି ମ୍ୟାନେଜ୍ କରିଦେଉଛେ ଯେନ୍ଟାକି ଡ୍ରିପ୍ ମଲ୍ଚିଂ ହେବା ଦ୍ୱାରା କରିହେଉଛେ। ଅଧୁରା ଯଦି ଡ୍ରିପ୍ ମଲ୍ଚିଂ ନେଇ ହେଇଥିଲେ ଏଠାରେ ମୋତେ 30ରୁ 40 ଲେବର ଲାଗ୍ତା। ହଁ ଏଇଟା ତ ଆମର ଆଡ଼େ ଚାଷ କଲାବେଳେ ପରମ୍ପରା ହିସାବରେ ଆମେ ଦେଶୀ ଷ୍ଟାଇଲ୍ଥି ସବୁ ଚାଷ କରୁଥିଲୁ। ଏଇ ଡ୍ରିପ୍ ମଲ୍ଚିଂ ନେଇ ଥାଇ ମଝିରେ ହର୍ଟିକଲଚର ଡିପାର୍ଟମେଣ୍ଟର ଆମର ସେ ମ୍ୟାଡ଼ାମ୍ ଜଣେ ଅଛନ୍ତି ଆଜ୍ଞା ଜଣେ ଅଛନ୍ତି ଡ୍ରିପ୍ ମଲ୍ଚିଂ କଲେ ସୁବିଧା ହେବା ଲେବର କମ୍ ଲାଗ୍ବା ପ୍ରଡ଼କ୍ସନ୍ ଭଲ ହେବା ଏଇସବୁ ବାବଦି ମୋତେ କହିଥିଲେ। ଆଚ୍ଛା ସେମାନେ କହିଲା ପରେ ମୁଇଁ ସୋସିଆଲ ମିଡ଼ିଆରୁ ୟୁଟ୍ୟୁବରୁ ବି ସର୍ଚ୍ଚ କରିକିରି ଦେଖିଲି କି ମାନେ କରିଛନ୍ ସେମାନେ ତାଙ୍କ ନମ୍ବର ମିଳିଲା ତାଙ୍କ ସଙ୍ଗେ ମୁଇଁ ଡାଇରେକ୍ଟ ଫୋନ୍ଥି ବି କଥା ଲାଗିଲି ଆଉ ସେମାନଙ୍କ ଠାନୁ ବି ଭଲ ରିପୋର୍ଟ ପାଇଲି ମୁଇଁ ଯେ ଏଇଟା କରବାର ଦ୍ୱାରା ସୁବିଧା ହେଉଛେ କମ୍ ଲେବର ଲାଗୁଛେ ବେଶୀ ପ୍ରଡ଼କ୍ସନ୍ ହେଉଛେ ଫର୍ଟିଗେସନ୍ କରବାର ଥି ସୁବିଧା ହେଉଛେ ଏସବୁ ଜାଣିଲା ପରେ ମ୍ୟାଡ଼ାମ୍ଙ୍କ ସଙ୍ଗେ ମୁଇଁ ଆମର ହର୍ଟିକଲଚରରେ ଯେନ୍ ଅଛନ୍ତି ଅଫିସର ତାଙ୍କ ସଙ୍ଗେ ଯୋଗାଯୋଗ କରିଥିଲି ଆଉ ସେମାନେ ବି ମୋତେ କହିଥିଲେ ଏଇଟା କରନ୍ତୁ। ଆଚ୍ଛା ଡ୍ରିପ୍ଟା ସେ ହର୍ଟିକଲଚରର ପାସ୍ ଥ୍ରୁ ଉପରେ ମୁଇଁ 70% ସବସିଡ଼ି ପାଇଛେ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 1800-88-92-163। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ। ନମସ୍କାର।